ପିଲାମାନେ, ତୁମେ ବାଦଲ ନ ଘୋଡ଼ାଇଥିବା ପୂର୍ଣ୍ଣିମା ରାତିର ଆକାଶକୁ ଦେଖିଛ କି? ନିଶ୍ଚୟ ଦେଖିଥିବ। ସେହି ଆକାଶରେ ଆମେ ଜହ୍ନ ଓ ତାରା ଗୁଡ଼ିକୁ ଦେଖିଥାଉ। ସେହି ଆକାଶରେ ଆଉ କ'ଣ ଦେଖାଯାଇଥାଏ? ହଁ ପିଲାମାନେ, ସେହି ଆକାଶରେ ସୂର୍ଯ୍ୟ ମଧ୍ୟ ଦେଖା ଯାଇଥାଏ। ଦିନରେ ଆମେ କ'ଣ ଦେଖୁଛେ ନା, ଦିନରେ ଆମେ ସୂର୍ଯ୍ୟ ଦେଖୁଛେ। ପିଲାମାନେ, ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ବା ତାରା। ରାତିରେ ଆମେ ତାରା ଦେଖୁଛେ, ସେହିପରି ସୂର୍ଯ୍ୟ ହେଲେ ମଧ୍ୟ ଗୋଟେ ତାରା। ଅନ୍ୟ ତାରାମାନଙ୍କ ତୁଳନାରେ ସେ ଆମର ନିକଟରେ ଥିବାରୁ ଟିକିଏ ଆମକୁ ବଡ଼ ଦେଖାଯାଏ। ସୂର୍ଯ୍ୟ ତାରା ହୋଇଥିବାରୁ ତାହାର ଆଲୋକ ଅଛି, ଆମେ ଦେଖିପାରୁଛେ। ପୃଥିବୀ କିନ୍ତୁ ତାରା ନୁହେଁ। ପୃଥିବୀରେ ଆମେ କ'ଣ କରୁଛେ? ଆମେ ବାସ କରୁଛେ, ପୃଥିବୀରେ ରହୁଛେ, ତେଣୁ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଚାରିପଟେ ଅନେକ ବସ୍ତୁ ଚାରିପାଖରେ ଘୁରନ୍ତି। ସେମାନେ ହେଲେ ବୁଧ, ଶୁକ୍ର, ପୃଥିବୀ ଯେଉଁଠାରେ ଆମେ ବାସ କରୁଛେ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ, ନେପଚୁନ୍। ଏହିପରି ଆମର ସୂର୍ଯ୍ୟଙ୍କର ଚାରିପାଖରେ ଏହି 8ଟି ଗ୍ରହ ଘୁରି ବୁଲୁଛନ୍ତି। ସେମାନେ ମଧ୍ୟ ସୂର୍ଯ୍ୟ ଚାରିପଟେ ଘୁରନ୍ତି। ସେମାନେ ହେଲେ ଏଇ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଆଉ ନେପଚୁନ୍। ପୃଥିବୀ ଚାରିପଟେ ଚନ୍ଦ୍ର ହେଲେ ମଧ୍ୟ ଘୁରେ। ଏହି ଚନ୍ଦ୍ର ପୃଥିବୀର ଗୋଟେ ମାତ୍ର ଉପଗ୍ରହ। ଅନ୍ୟ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ରହିଛି। ଏହିପରି ସୂର୍ଯ୍ୟ, 8ଟି ଗ୍ରହ, ଏମାନଙ୍କୁ ନେଇକି ଆମର ଏହି ଉପଗ୍ରହଟି, ଉପଗ୍ରହକୁ ନେଇକି ସୌରଜଗତ ଗଢ଼ା ହୋଇଛି। ସୌରଜଗତରେ ସୂର୍ଯ୍ୟ ଏବଂ ଏହି 8ଟି ଗ୍ରହ ରହିଛି। ପିଲାମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। Thank you.